yun. हेलो हाय नमस्कार केन कोन सब जगह चल सेम जगह था आ वीडियो देखिया पूर्व रु त कहिथि आपन मन जानथेबे इयरफोन हेडफोन लगे देबे आ ए दिन पर कोन वीडियो आइला मु त आरो वीडियो कहिथिली कोन कोले से सितर से जो कोन होची कहला से क्रोम फ्रॉम वीडियो कथा मन पड़ जाय माने इंस्टा रे से जियो पियो देखला आ जे कटपुरी करी सोई पेला लगु सोई पड़ जाय मु पा एरी केतरा आ दी सोले सेट अप बेटा करी थई देबी मैं घोरी गेरी ने सोई पड़ते उडला 4टा राति रे से ठाकुरणी गीत बाजियो गला भितर आ ठाकुरा गीत पूरा सब जो ये जो कैमेरा सब गोसाड़ी आनची गला मुँह जा कहती सुबान तो मैंने एपटे इयरफोन लगे लगे सारे मत टाइम तो लगे दि लगेद मैंने मुझे बाण पेड़ होपटे मैंने ठाकुर गीत बात कौटे शोभा पाइब से भिडियो फिडियो कर पारि ना आज टोटाली बही के कहल साढ़े बारटा राति घर लोक सब शोपुरे चिल्लाचिली करी आ कौन हाँ तुम इयरफोन लगे ना कि आस पूरा आज भयानक रोस्ट करेंगे आ सरीगला मु तो नाचना नाचली माइन के नाचु खाली देख तापर तुम कह मुझे कहीं होती तुम बाप तो मोटा पगलटा देख सार भिडियो टा କ'ଣ ମୁଁ ଯେଉଁଟା କହୁଥିଲି ଠିକ ତ ହଁ ତମେ ଦେଖିଲା ପରେ ତମେ ସେ ଘର କବାଟ ଦେଖିନା ତମେ ଏମିତି ଉତ୍ପାଦ ହେଇଥାଉ କିନ୍ତୁ ଆ ଭଳିଆ ନୁହଁ ଇଏ କାହିଁକି ଏମିତି ହେଉଛି କହିଲା ସ୍ୱାମୀର ନୁନିରେ ସେ ଛାତି ନାହିଁ ଆଉ ଗୋଟେ ଅଛନ୍ତା କିଡ଼ା ନହେଲେ ସେ ଯେଉଁ ବିଛୁଆରୀ ମିଛୁଆରୀ ବାଇ ଟଙ୍କା ଯେଉଁ କହିବା ଭଳିଆ ହେଇଥିବ ସେଗୁଡ଼ା ଖାଲି ଅନ୍ତର ବାହାର ଅନ୍ତର ବାହାର ଅନ୍ତର ବାହାର ଏମିତି କଲେ ହେବ ତା ପଛଆଡ଼େ ଗୋଟେ କିଏ କରିକାରି ଦେଇଛି ନା କ'ଣ ସେଇ ଯେଉଁ ଖାଲି ଉପର ଦଳ ଖାଲି ଡେଉଁଛିର ମାନେ ଫାକୁରୁ ମାକୁରୁ ହେଇକି ଆଉ ମୁଁ ଜାଣିଛି ମ ତମେ ଘର କବାଟ ଦେଇ ତମେ ଏଇ ଭଳିଆ ଡେଉଁଥବ ହେଇପାରିନଥବ ସିଏ ଆଉ କିଛି ଦିନ ପରେ ସେ ତାଜା ବେଳେ ସବୁ ଜିନିଷ ପତ୍ର ଥୁଆ ହେଇନି ସିଏ ବି ଝଡ଼ି ପଡ଼ିବ ସେ ଏମିତିଆ ପାଗଳ ଜଣ ମାଇକିନା ଆଉ ଭଇଟା ମୁଁ ଦେଖିନଥିବି ଆଉ ଯେତିକି ଗୋଟେ ମାଇକିନା ବାହାବି ଏମିତିଆ ମାଇକିନା ଗୋଟେ ବାହାବି ଆଉ କ'ଣ ଗୋଟେ ଭିଡ଼ିଓ କରି ପକାଉଛି ସେ ଶୋଇପଡ଼ୁଛି ତା ପଛରେ ବୋଲି ଖାଲି ସିଟ୍ଟା ପଡ଼ିଛି ଓଡ଼ିଆ ଗୋଟେ ଘଇଟା ଗୋଟେ ଦଶ ଟଙ୍କା ଦଶଟା ପିନ୍ଧି ପଳେଇଲାଣି ଏପଟେ ବୁଲିକି ନାଚିବା ନାହିଁ ସିଏ ଯେମିତି ହେଉଛି ତାପରେ ମାଡ଼ି ବସିଲା ଭଳିଆ ଚଲୁଛନ୍ତି ଘଇଟା ମାଇପ ତାଙ୍କ ଗୋଟେ ଭିଡ଼ିଓ ଗୋଟେ ଅଫିସ୍ ରୁମ୍ କି ଘରେ ଗୋଟେ ଝଞ୍ଚିରରେ ନା ଝଞ୍ଚିରରେ ତାଲା ଝୁଲିଛି ଗୋଟେ ଦେଖୁନା ବୋଲିକି ସେ ପେଲେଇ ପଛ ଭିଡ଼ିଓ କରୁଥ ସିଏ ମାନେ ତାକୁ ଦେଖି ପେଟ ବସିବଣି ମାଇକିନା ଜୀବ ନଥିଲା ବେଳେ ଏମିତି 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 ହେଉଛି ଏଣ୍ଟ୍ରି ମୋତେ ନାଗିଲା ଆଉ ଥରେ ମୁଁ ତୋତେ ଦେଖେଇଦେବି ସେ ଏଣ୍ଟ୍ରି ତା ଘଇଟା ଯେଉଁ ଏଣ୍ଟ୍ରି ଏମିତି ଗୋଟେ ଯେଉଁ ବୁଲିକି ଆଇଲା ମୁଁ ଆଇଲି ସେ ପଛାଡ଼ି କିଛି ନାହିଁ ମାନେ ସିଟ୍ ଗୋଟେ ଯେଉଁ ବୁଲିକି ଆଇଲା ଗୋଟେ ପେଟ ହସ ମାଇଲା ଗଇତା ମେପ ହେଉଛନ୍ତି ତାଙ୍କର ସିଏ ଗଣେ କ୍ୟାମେରାମ୍ୟାନ୍ ସିଏ ଗୋଟେ ଘୁରେ ହସ୍ତ ହେଉଛନ୍ତି ତାଙ୍କର ହୁଅନ୍ତୁ ଆଉ କ'ଣ Thank you.
ସେ କେତେଟା ଘଇତା ମାଇପ ଏଇଟା ଭିଡ଼ିଓ ଖାଲି କରୁଛନ୍ତି ମାଇପର ଟୋଟାଲି ଭିଜି ମୁହଁଟାକୁ ପେଳ ଭଳିଆ କରି କହୁଛି ଗୋଟେ ପେଟ ଦେଖିଲେ ହସିବ ଆଉ ତା ଘଇତା ସେ ଭଳିଆ ଯେତେ ପକାଇ ନାଚ ଶିଖିଛି ଯେତେ ପକାରିବା ଏମିତି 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 ସେମାନେ କ'ଣ ସେ ନାଚୁଛି ଖାଲି ଛାଟି ପିଟି କରି ଆଉଛି କ'ଣ ଏ ଲୋକ ଖାଲି ଦେଖିଲେ ଖାଲି କମେଣ୍ଟ ଫମେଣ୍ଟ କରିବେ ଆମେ କେତେ ଫେମସ୍ ହେବା ଦରକାର ଆଉ ଜାଣିଶୁଣିଆ ରୋଲ୍ କାଲି କରୁଛନ୍ତି ତେଣିକି ଆମକୁ କହିବା ଲୋକ ଭଲରେ କୁହନ୍ତୁ ମନ୍ଦିରରେ କୁହନ୍ତୁ କମେଣ୍ଟରେ କୁହନ୍ତୁ ଭଣିକିଆ ସୋଦ ଦିଅନ୍ତୁ ଲାଇକ୍ ଆସିବାର ଅଛି ଆମେ ଫେମସ୍ ହେବାର ଅଛୁ ତେଣୁ ଗୋଟେ ପଛରେ ବ୍ୟାକ୍ଗ୍ରାଉଣ୍ଡ ଯାହା ଅଛି ତାହା ଅଛି ସେ ଗୋଟେ ଥାଉ ଆମେ ଗୋଟେ ରାସ୍ତା କାଲି ଏମିତି ଗାଣି ପଡ଼ିବା ତମେ କହିଲା ଭିଡ଼ିଓ ଗୋଟେ ଏମିତି କାଲି ଏମିତି ଧରିଥାଅ ମୁଁ ତ ଗୋଟେ ଯେତେ ପ୍ରକାର ନାଚ ଜାଣିଛି ମୁଁ ନାଚି ପକେଇବି ଆଉ ମାଗିନା ନାଚ ଗଇଦା ନାଚ ଛକା ନାଚ ମୁଁ ମୋ ନାଚ ଗୋଟେ ପେଡ଼ ଗୋଟେ ପେଟକୁ ବାହାର କରି ଚଲେଇଛି ଗୋଟେ ମାଇକିନା ଗଇଦା ଚଲେଇଛି ରୋଡ଼ ମଝିରେ ଆଉ ଶକ୍ତିମାନ ଭିତରେ ଗୋଟେ ଗଞ୍ଜେଇ ପଞ୍ଚ ତାକୁ ଗୋଡ଼େଇଲା କି ଅଣିଆ କ'ଣ କେଜାଣି ମୁଁ ଜାଣିପାରୁନି ଗଞ୍ଜେଇ ଭିଡ଼ିଓ ପରେ ସେ ସାଇଡ଼୍ରୁ ବାହାରିଲା ଆଉ ନିଶା ତ ଜୋରେ ହେଇଯାଇଛି ଏଗୁଡ଼ା ରୋଲ୍ ପକେଇଦେଲା ଗୋଟେ ଯେଉଁ ଭିଡ଼ିଓ ଆଉ କ୍ୟାମେରା ଦେଖିନା ଗୋଟେ ଚାଲି ଚାଲି କ'ଣ ହେଲା ଦାଢ଼ିରେ କ'ଣ ହାତ ମାରି ଛୋଡ଼ିଲା ଭଳିଆ ହାତ ମାରିଦେଲା ଗୋଟେ ହିରୋ ଆଉ କ'ଣ ଆଜ୍ଞା ଇନଷ୍ଟାରେ ସେଟା ମାଣ୍ଡ କ'ଣ କେଜାଣି ଆ ଏଇଟା ମାଣ୍ଡ ୟୁଟ୍ୟୁବ୍ ନା କ'ଣ କେଜାଣି ମୋତେ ତମେ କହୁଛ ଏଇଟା କ'ଣ ୟୁଟ୍ୟୁବ୍ ମୁଁ ବି ସୁଧାସୁଧି କରୁ ଇଏ କିନ୍ତୁ ଏଇ ଯେଉଁ ହେଉଛନ୍ତି ତମେ ଦେଖିବା ନାହିଁ ମୁଁ ଏଇଟା କରିବା କଥା ନା ନାଇଁ ମୋର କରିବା କରି ନାହିଁ କରାକରି ନାହିଁ ଆଉ କଣ୍ଟେଣ୍ଟ ମିଳୁନି କରିବି କେଉଁଠୁ ନା ଶୁଣିଦେଲେ ନା ଶୁଣନି ଇଏ ଯେଉଁ ଏମିତି ହେଉଛନ୍ତି ଇନଷ୍ଟା ବି ତାକୁ ଅଳ୍ପ ଦିନ ପରେ ବନ୍ଦ ହେଇଯିବ ଯେଉଁ ଷ୍ଟୋରୀ ଯେଉଁ ଛୋଡ଼ା ମୋଡ଼ା ଯେଉଁ କରିନା ପକାଉଛ ସେ ଷ୍ଟୋରୀ ପୁରା ଦେଇପାରୁନି ସାଙ୍ଗ ସାଙ୍ଗ ଯେଉଁ ରିଲ୍ ଫିଲ୍ ଯେଉଁ କରିକି ଦେଉଛ ଗାଁ ମରିବ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ ସାର୍ କମେଣ୍ଟ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଆଉ ବାଲିଯାତ୍ରା ଯାଇଥିଲି ଆଜି ଭିଡ଼ିଓ କରି ନେଇ ଯାଇଛି ଏ ପର୍ଣ୍ଣ ତା ପର୍ଣ୍ଣ ବେଳକୁ ମୋତେ ଏଡ଼ିନି ଫେଡ଼ିନି କରିନା ପକେଇବି ଆଉ ଏ ଭିଡ଼ିଓଟା କାଲି ଚେଷ୍ଟା କରୁଛି ସନ୍ଧ୍ୟାବେଳକୁ ପକେଇବା ଲାଗି ତମେ ଖେଳ କରିଦେବ ଆମର କହିବ ବକ୍ତବ୍ୟ ଶେଷ କରୁଛି ନମସ୍କାର ଜୟ ଜଗନ୍ନାଥ ଜୟ ହରି ବୋଲ ପ୍ରଭୁ ଆମର ତ କ୍ରୋମ୍ ଟାଇମ୍ ହେଇଗଲା ସାଢ଼େ ବାରଟା ସାଢ଼େ ଗୋଟା ହେଲାଣି ଓଇକା ଦେଖିକି ଶୋଇପାରିଲେ କିଛି ନାହିଁ ନମସ୍କାର।